ଆସନ୍ତୁ ଜାଣିବା ମା ତାରିଣୀ ପୀଠ ଘଟଗାଁର, ଏହି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ସାରା ବିଶ୍ୱରେ ବିଦିତ ହୋଇଥିବା ଶାଳ ଜଙ୍ଗଲର ରାଣୀ ମା ତାରିଣୀ, ଯିଏକି ସମସ୍ତଙ୍କ ମନକୁ ତାର ବେଶ ଅତି ଆକୃଷ୍ଟ କରିଥାଏ ଆଉ ସମସ୍ତଙ୍କୁ ଆଉ ସମସ୍ତଙ୍କ ମନରେ ଏକ ନିଆରା ପରିଚୟ ସୃଷ୍ଟି କରିଥାଏ ଏହି ମା ତାରିଣୀ ପୀଠ ଘଟଗାଁ। ମା ତାରିଣୀଙ୍କର ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ ଏହି ଘଟଗାଁ ପୀଠରେ, ମାଙ୍କର ଭବ୍ୟ ପରିସର ମଧ୍ୟରେ। ସେହି ପର୍ବପର୍ବାଣୀ ମାନଙ୍କ ମଧ୍ୟରୁ ଆମେ ସମସ୍ତେ ଜାଣିଛନ୍ତି ସାରା ବିଶ୍ୱରେ ବିଦିତ ହୋଇଥିବା ମାଙ୍କର ସେଇ ଚଇତି ପର୍ବ। ସେଇ ଚଇତି ପର୍ବ ଯାହାକି ଏକ ନିଆରା ଭାଇଚାରାର ସମ୍ପର୍କର ନିଦର୍ଶନର ଅନୁଭୂତି ପ୍ରଦାନ କରିଥାଏ। ଯଦି ଆମେ ଦେଖିବା, ଇଂରାଜୀର କ୍ୟାଲେଣ୍ଡର ଅନୁସାରେ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କର ଚଇତି ପର୍ବ ପାଳନ କରାଯାଏ, ଯାହାକି ନିରାଡ଼ମ୍ବର ସହକାରେ ସମସ୍ତ ଭକ୍ତଙ୍କ ଗହଣରେ ମା ସୁନାବେଶ ଦର୍ଶନ କରନ୍ତି। ଏବଂ ଯଦି ଓଡ଼ିଆ ମାସରେ ଆମେ ଦେଖିବା, ତେବେ ଚୈତ୍ର ମାସର ପ୍ରାନ୍ତ ଭାଗରେ ଏବଂ ବୈଶାଖ ମାସର ଆଦ୍ୟ ଭାଗରେ, ଯାହାକି ମାଙ୍କର ଯେଉଁ ପଣା ସଂକ୍ରାନ୍ତି। ଆମେ ଓଡ଼ିଆ ଗର୍ବର ସହକାରେ ଆମେ ଓଡ଼ିଶାରେ ବାସ କରନ୍ତି ଆଉ ସମସ୍ତେ ଆମେ ପରିଚୟ ଦିଅନ୍ତି ଯେ ଆମେ ଓଡ଼ିଆ ସମସ୍ତଙ୍କ ଠାରୁ ବଢ଼ିଆ, ଯାହାକି ଅତି ସୁନ୍ଦର ଭାବରେ ଆମେ ଓଡ଼ିଆ ମହାବିଷୁବ ପଣା ସଂକ୍ରାନ୍ତି ତଥା ମାଙ୍କର ସେଇ ଚଇତି ପର୍ବ ଏପ୍ରିଲ ମାସ 14 ତାରିଖରେ ସୁନାବେଶକୁ ଦର୍ଶନ କରିଥାନ୍ତି ଅଗଣିତ ଭକ୍ତ, ଯାହାକି ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ଅତି ନିରାଡ଼ମ୍ବର ସହକାରେ ପାଳନ କରିଥାନ୍ତି। ମାଙ୍କର ଏହି ଚଇତି ପର୍ବ, ଯାହାକି ସମସ୍ତଙ୍କ ମନରେ ଏକ ଆନନ୍ଦ ଆଉ ଉଚ୍ଛ୍ୱାସନ ଭରି ଦେଇଥାଏ ଏବଂ ଭାଇଚାରାର ନିଦର୍ଶନର ସ୍ୱରୂପ ହୋଇଥାଏ। ଏହି ଚଇତି ପର୍ବ ଏପ୍ରିଲ ମାସ 9 ତାରିଖରେ ଆରମ୍ଭ ହୁଏ। ସେଦିନ ସମସ୍ତ ଭକ୍ତଙ୍କର ଭାବାବେଗକୁ ନେଇ ଭକ୍ତଙ୍କର ଯେଉଁ ଅନୁଭୂତି ରହିଛି, ଅନୁଭୂତିକୁ ସାଉଁଟି ଏକ ସ୍ମରଣିକା ଉନ୍ମୋଚନ ହୋଇଥାଏ। ସେ ସ୍ମରଣିକାକୁ କୁହାଯାଏ ମା ତାରିଣୀଙ୍କର ଅନୁଭୂତିରେ ମା ତାରିଣୀ। ଏବଂ ସମସ୍ତ ସେଇ 7 ଦିନ ବ୍ୟାପୀ ମାଙ୍କର ସୁନାବେଶ ବିଭିନ୍ନ କାତ୍ୟାୟନୀ ରୂପରେ ବିରାଜିତ ହୋଇଥାନ୍ତି, ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ସବୁଠାରୁ ସ୍ୱତନ୍ତ୍ର ଦିନ ଥାଏ ମାଙ୍କର ପଣା ସଂକ୍ରାନ୍ତି। ସେ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଯାହାକି ସମସ୍ତଙ୍କ ମନରେ ଏକ ଉଚ୍ଛ୍ୱାସନା ଭରି ରହିଥାଏ, ଯାହାକି ମାଙ୍କର ସେଦିନ ଖୋଲା ଯାଇଥାଏ ରାତ୍ର 3 ଘଟିକାରୁ ମାଙ୍କର ନିଦର୍ଶନର ସ୍ୱରୂପ ସମସ୍ତ ଭକ୍ତଙ୍କର ଗହଣରେ ଆଣିବା ପାଇଁ ମାଙ୍କର ପହଡ଼ ପଡ଼ିଯାଏ। ଏବଂ ପହଡ଼ ଖୋଲି ସାରିବା ପରେ ମାଙ୍କର ଗାଧୁଆ ସ୍ନାନ ହୋଇଥାଏ, ମଙ୍ଗଳ ଆଳତି ହୋଇଥାଏ ଏବଂ ସମସ୍ତ ଭକ୍ତମାନେ ପ୍ରବେଶ କରନ୍ତି ସକାଳ ଭୋର 4ଟା 4 ଘଟିକାରୁ। ଦିନବ୍ୟାପୀ ପହଡ଼ ପଡ଼ିନଥାଏ ଏବଂ ସମସ୍ତ ଭକ୍ତମାନେ ଦର୍ଶନ କରନ୍ତି ମାଙ୍କର ସୁନାବେଶକୁ। ମାଙ୍କର ଏହି ପଣା ସଂକ୍ରାନ୍ତି, ଯେଉଁଟାକି ଆମେ କୁହନ୍ତି ମହାବିଷୁବ ପଣା ସଂକ୍ରାନ୍ତି, ସେଦିନ ମଧ୍ୟ ଭଗବାନ ହନୁମାନଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ସେଇଦିନ ମାଙ୍କର ଏକ ବିଶିଷ୍ଟ ଦର୍ଶନ ହୋଇଥାଏ ସୁନା ନାଗ। ସେଇ ସୁନା ନାଗକୁ ସେଦିନ ମଧ୍ୟ ସମସ୍ତ ଭକ୍ତମାନେ ଦର୍ଶନ କରିପାରିଥାନ୍ତି ଏବଂ ନିଆରା ଢଙ୍ଗରେ ଅତି ସୁନ୍ଦର ଭାବରେ ଦର୍ଶନ କରନ୍ତି। ଏହି ଚଇତି ପର୍ବର 7 ଦିନ ବ୍ୟାପୀ ସମସ୍ତ ଭକ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ମାଙ୍କର ପ୍ରସାଦ ବିତରଣ କରାଯାଏ। ସମସ୍ତ ଭକ୍ତମାନେ ଆନନ୍ଦ ମନରେ ପ୍ରସାଦକୁ ସେବନ କରନ୍ତି। ତତ୍ ସହିତ ଅନେକ ଭକ୍ତଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ନିମନ୍ତେ ମା ତାରିଣୀ ମନ୍ଦିର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ 24 ଘଣ୍ଟା ବ୍ୟାପୀ କାର୍ଯ୍ୟକ୍ରମ ରହିଥାଏ, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଛଉ ନୃତ୍ୟ, ତତ୍ ସହିତ ସନ୍ଧ୍ୟା ସମୟରେ ପ୍ରବଚନ ଏବଂ ବାଦିପାଲା ମଧ୍ୟ ପରିବେଷଣ କରାଯାଇଥାଏ ଏ ମାଙ୍କର ପୀଠରେ, ଯାହାକି ଦୀର୍ଘ 1937 ମସିହା ଠାରୁ ଏହି 89 ବର୍ଷ ହେଲାଣି ତାକୁ ପାଳନ କରାଯାଉଅଛି। ମାଙ୍କର ଚଇତି ପର୍ବ ସମ୍ପର୍କରେ ଆମେ ସମ୍ୟକ ସୂଚନା ପାଇଲେ। ଠିକ୍ ସେହିପରି ମାଙ୍କର ଏହି ଶାଳ ଜଙ୍ଗଲ ପରିବେଷ୍ଟିତ ଘଞ୍ଚ ଅରଣ୍ୟାନୀ ମଧ୍ୟରେ ଏକ ପୁଷ୍କରିଣୀ ମଧ୍ୟ ଅଛି ପଛ ପାର୍ଶ୍ୱରେ, ଯେଉଁଠି ହଂସରାଜିର ମନ ସଭାରେ ସମସ୍ତେ ଖେଳୁଥାନ୍ତି ଏବଂ ତତ୍ ସହିତ ପଦ୍ମ ଫୁଲର ଆକୃଷ୍ଟରେ ବିମୋହିତ ହୋଇଥାନ୍ତି ସମସ୍ତ ଭକ୍ତ। ଅତି ସୁନ୍ଦର ଭାବରେ ଏହି ମାଙ୍କର ପରିବେଶ ମନୋମୁଗ୍ଧକର ହୋଇଥାଏ। ଏବଂ ଠିକ୍ ସେହିପରି ଏହି ମା ତାରିଣୀ ପୀଠ ଘଟଗାଁରେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ଏହି ପର୍ବପର୍ବାଣି ସମ୍ପର୍କରେ ଆମେ ଆଗକୁ ଜାଣିବା। ତତ୍ ସହିତ ବିଭିନ୍ନ ଭକ୍ତଙ୍କର ଭାବାବେଗକୁ ନେଇ ଅନୁଷ୍ଠିତ ହୋଇଥିବା ଏବଂ ଏହି ସ୍ମରଣିକା ପ୍ରକାଶିତ ହୋଇଥିବା, ସେହି ଉନ୍ମୋଚନ ହୋଇଥିବା ଅନୁଭୂତିରେ ମା ତାରିଣୀ ସେହି ଅଲୌକିକ ଘଟଣାବଳୀକୁ ନେଇ ଆମେ ଆଗାମୀ ଅଧ୍ୟାୟରେ ଆଗକୁ ଆମେ କଥା ରଖିବା। ନମସ୍କାର ସମସ୍ତଙ୍କୁ। ଅତି ସୁନ୍ଦର ଭାବରେ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ମାଙ୍କର ମହିମାକୁ ପ୍ରତ୍ୟେକଟି ସ୍ଥାନରେ ଆମେ ଗାଥାକୁ ଗାଇବା ଏବଂ ଓଡ଼ିଶାର ଏ ପ୍ରତିଟି କୋଣରେ ସାରା ବିଶ୍ୱରେ ପରିଚିତ କରାଇବା ମାଆଙ୍କର ଆଶୀର୍ବାଦ। ଜୟ ମା ତାରିଣୀ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ।